ଯେ ଆମେ ଏମିତି ଟେଷ୍ଟି ରେସିପିଟେ ଶାଗରେ ବନେଇବା ଯେ ଯାହାକି ପଖାଳ ହଉ କି ଗରମ ସବୁ ସବୁ ସହିତ ଏନ୍ଜୟ କରି ଖାଇପାରିବା। ବହୁତ ଦିନର ଇଚ୍ଛା ଥିଲା ମୋର ଶାଗ ଟିକେ ବେସର କରି ଖାଇବା ପାଇଁ ବୋଲି। ମାଆଙ୍କୁ ମୁଁ କହିଥିଲି, ଯଦି ମା କୋଶଳା ଶାଗ ଆସେ, ତାହେଲେ ମୋ ପାଇଁ ରଖିଦେବ। ଶାଗ ବେସର କେବେଠୁ ଖିଆ ହେଇନି। ମା ବି କହିଥିଲେ ହଁ। ଥରୁଟିଏ ମୁଁ ମାଆଙ୍କୁ ଯାହା ବି କହିଥାଏ ଖାଇବା ପାଇଁ ବୋଲିକି, ସଙ୍ଗେ ସଙ୍ଗେ ମା ଆଣି ମୋ ପାଖରେ ହାଜର କରିଦିଅନ୍ତି। ମା ସେ ଶାଗବାଲା ମଉସାଟା ସାଥ ଦେଲେନି। କାହିଁକି ଦେଲେନି, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ। ଶାଗବାଲା ମଉସା କେତେବେଳେ କେଉଁ ସମୟରେ ଆସନ୍ତି, ଠିକ୍ ଠିକଣା ନାହିଁ। ଯଦି ବା ଆସିଲେ, ସେ ଡାକିବେନି, ସାଇକେଲର ଘଣ୍ଟି ମାନିବେ। ସାଇକେଲରେ ଘଣ୍ଟି କ'ଣ ଘର ଭିତରୁ ଶୁଭାଯିବ? ଶୁଭାଯିବନି। ଆଜି କିନ୍ତୁ ଶାଗବାଲା ମଉସାଟା ମୋ ହାବୁଡ଼ରେ ପଡ଼ିଯାଇଥିଲା। ଶାଗବାଲାଙ୍କୁ ଦେଖି ବହୁତ ଜୋରରେ ଡାକିଲି। ଡାକ ଶୁଣି ମଉସା ଜଣେ ମୋ ପାଖକୁ ଆସିଲେ। ତାଙ୍କୁ ମୁଁ କହିଲି, ତମେ ଶାଗ ନେଇ ପଳେଇ ଯାଉଛ, ଆମକୁ ଦଉନ। କେତେ ଥର ତମକୁ କହିଲିଣି, ଯେତେବେଳେ ବି ଶାଗ ଆଣିବ, ଆମ ଘରେ ଦେଇକି ଯିବ। ମଉସା କହିଲେ, ତମେ ବା ଗେଟ୍ ବନ୍ଦ। ମୁଁ କହିଲି, ଆଉ କ'ଣ ଗେଟ୍ ଖୋଲିକି ରଖିବି ନା କ'ଣ କହୁଛ? ଏମିତି କହିକି ମଉସା ସହିତ ଗେଲ ଥଟା ହେଲି। ମଉସା ବି ଗେଲ ଥଟା ହେଲା ଭିତରେ ମତେ ଦେଇଦେଲେ କୋଶଳା ଶାଗ ବା ଶାଗ ବେସର ତ ଖାଇକି ବହୁତ ମଜା